ଆଚ୍ଛା ବେହେରା ବାବୁ, ଆଜି ସକାଳୁ କ'ଣ ଖାଇବେ? ଆଳୁ ପରଟା। ଓକେ, ତମେ ଗାଧେଇକି ଆସ, ମୁଁ ବନେଇ ଦେଉଛି। ଯେହେତୁ ବେହେରା ବାବୁ ଆଳୁ ପରଟା ଖାଇବାକୁ ଇଚ୍ଛା କରିଛନ୍ତି, ମୁଁ ତ ଚାଲିଲି ଏଠି ଆଳୁ ପରଟା କରିବା ପାଇଁ। ଆପଣମାନଙ୍କୁ କାହାକୁ କାହାକୁ ଆଳୁ ପରଟା ପସନ୍ଦ, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଏଠି ଦେଖିପାରୁଥିବେ ଆପଣମାନେ, ଆଳୁ ମସଲା ପାଇଁ ମୁଁ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଦେଇ, ସିଝା ଆଳୁକୁ ଦେଇ ମୁଁ ହାଲକା ଫ୍ରାଏ କରି ଏଠି ମୁଁ ରେଡ଼ି କରିଦେଇଛି ଆଳୁ ମସଲା। ଆଳୁ ମସଲାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଏଠି ପ୍ରସ୍ତୁତ କରିଦେଇଛି ଏବଂ ଅଟାକୁ ଲଗାଇ ଦେଇଛି। ପରଟାଟାକୁ ଏଠି ଆମେ ହାଲକେଇକି ବେଲିକି ତା ଭିତରେ ଆମେ ଆଳୁ ପୁରକୁ ଦେଇକି ଭଲ ଭାବରେ ଏଠି ଆମେ ଆଳୁ ପୁର ଦେଇକି ବନ୍ଦ କରିଦେବା। ତାପରେ ଆମେ ପରଟାଟାକୁ ହାଲକି ହାଲକି ଏଠି ବେଲିବା, ଯାହାଫଳରେ କି ଆଳୁ ପୁରଟା ବାହାରକୁ ନ ବାହାରେ। ଏବେ ଆଳୁ ପରଟା ଏଠି ପୁରା ବେଲିକି ରେଡ଼ି ହେଇଗଲା। ଏବେ ଆମେ ଆଳୁ ପରଟାଟିକୁ ସେକିବା। ତେଲ ଦେଇକି ହାଲକେଇକି ସେକିବା। ଦେଖନ୍ତୁ, ଏଇଠି ମୋର ଆଳୁ ପରଟାଟା କେମିତି ଫୁଲିଛି। ଏଠି ମୋର ଗରମ ଗରମ ଆଳୁ ପରଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡାକିବା ଆମ ବେହେରା ବାବୁଙ୍କୁ। ହେଇଗଲା ତମ ଆଳୁ ପରଟା, ଆସ ଖାଇବ। ହଉ, ଚାଲ। ଆଚ୍ଛା ବେହେରା ବାବୁ, ଆଳୁ ପରଟାଟା କେମିତି ଲାଗିଲା? ବହୁତ ହି ବଢ଼ିଆ, ବହୁତ ବଢ଼ିଆ।